अरे पद्मावती मु तुमको बंचे पारिलिनी कन्याका को देइथिबा राण भी मु रखी पारिलिनी एबे कोन करिबी। एहा चिंता करी करी से सेठी गली पड़िला। जेतेबेले सूर्यास्त हैला तेबे विलुप्त पद्मावतीर शिला प्रकट हैला। मते कोन भूत रास्ता रे आगे जीवा कथा ना जो रास्ता रो आसीथिली से रास्ता रे फेरी जीवी। कन्याका को सबु जण अछि कोन करिबा को पड़िबो फेरीबा ही भलो हबो। एहा चिंता करी से शिला को घोषाड़ी घोषाड़ी से निज सहित नहीं जाउथिला। कमलार आत्मा भयंकर रूप रे सेठी हसुथिला। तू मृगावतीर बली तू पछकु जा कि न जा मु ए जंगल पार करिया को देबिनी। ए भूतिया रास्ता को मु जमारू पार करिबा को देबिनी। बहुत शीघ्र सुरेंद्र आसीबो से तते आ तोर जोड़ीदार को मृगावती को बलि चढ़ाई दब क्रीमार शक्ति को प्राप्त करिबो आ मु पुणी थरे दुनिया को फेरी जीवी। भैरव से शिला को चे पद्मावती ताकू घोषाड़ी घोषाड़ी नहीं जाउथाय। भूतंक घाटी गाँ भीतर को नहीं जाउची। राति हेइथिला अंधकार हो जाइथिला। पूरा गाँ हो गला सुनसान। पद्मावतीर शिला को सीधा कन्या घर को नहीं गला। आउ जहा किछि हैला ताकू कहिला अरे ये कौन हो गला हेले तमे केमती बंचिल कौन तुम पछकू बोलिलनी से भूत तमर किछि करि पारलानी। ए जिनसटा तो मु भी बुझी पारुनी मु भी पछरे मोड़िली हेले मते भूत दिसिला नाही। जेते जाय मु मोड़ी नथिली सेते समय ताहार शब्द मते शुभुथिला। थरे पछरे बुलिबा परे हस छाड़ी कि मते आ किछि सुभिलानी। मु किछि बुझी पारु नथिली कि कोन करिबी। तमे किछि करिबो एटा भाबी कि पद्मावतीर शिला को मु एठी नै आसिली। छन्न बाहारुचे सात्विका पिशाच निदर उठिबो एही मध्यरे शिला को नै तारी गुंफारे आमे थोइ दे आसीबा। एतिकी कही से शिला को से सात्विकार गुंफारे जाइकी रखिदेला। कन्या और भैरव पाद चिपि चिपि पहाड़ तलू को ओह्लि अंधकार हेबा पूर्वरु निज घर को चलीगले। अधा राति होउथिला। गाँ पूरा सुनसान हो गला। जंगल रे बिलुआ माने चिल्लाउथांते। आ गछ उपरे पेचा मानकर शब्द अंधार आ बहुत भयंकर लगुथिला। सात्विका पिशाच निज गुंफारू बाहरी के जेतेबेले से बाहर को उड़िला पद्मावतीर शिला को से देखी कौन पद्मावती शिला हैगला हेले केमिति हैला। ए कन्या पद्मावतीर रक्षक अदଳରେ ଶୋଇଗଲା ताकू प्रथमे मरिकी खाई जीवा कथा। रागी जाई गाँर रास्ता को आसी जोर से चित्कार करुथला कन्या बाहर को आस आज तो मृत्यु मो हाथ रे लिखाई जी बाहर को आस बाहर को आस। से भयंकर चित्कार कला परे मध्य कन्या से घर भितर ही ठिया होई रहिथिला। सात्विका भूतर चित्कार पूरा गाँ सारा सुना जाउथाय। बेचारी कन्याका मो जोगु से विपद रे पड़ी गला ताकू केमिति करी बंचे कि ए गाँरु बाहर करने को पड़िबो। सात्विका पिशाचर भयंकर चित्कार पूरा गाँ सारा सुना जाउथिला। तापरे भी टिके भी शब्द न करी समस्ते घरे ही डरुथिले। सात्विका पिशाच गाँ मझिरे थिबा मृगावती शिला पाखकु जाई रुद्रिमा ग्रंथ काढ़िला। से ग्रंथर कागज आपे आपे उलुटुथिला। बली होइथिबा बधू शिलारे बदलिबा परे कौन करिबा दरकार से ग्रंथरे कोठी भी लेखा होई नथिला। संगे संगे जादुई दर्पण को बाहर को काढ़ी मायावी दर्पण पद्मावतीर पर काई घंटा कथा जना पड़िला। से आसीगला से निजे ही भूत घाटी रे पुणी आसीगला। ए घाटी रे से शेष घरे अच्छी ता जोगु पद्मावती शिला रूप रे बदली गला। पद्मावती को बंचेबा पई भूत रास्ता पार करिबा को जाउथिला। कमला जोगु पद्मावती पत्थर हे गला। गाँव रे मोर कन्या छड़ा क्या भी जना नहीं पद्मावती मो गुंफारे अच्छी ताको केमती जना पड़िला। तमर सेवा करिकी तमर प्रशंसा नहीं थिबा कन्या ही ताहार साहाय्य करिछि। यार मुह मो मृत नातुणी स्वामी से ता सहित मु किछि भी करिनी। आउ से दिन समय रे मते आहार दउछि सेइथिपाई निजर भाभी सब कथा कहि देइथिली। मु जानि नथिली से मो पछ पटरे ई सब काम करिवो ताको नरक जंत्रणा दे मारिबी। ये जानुछि ताहा सहित देखा करिले तमे ताको मारी पकेइबो।
ସେଥିପାଇଁ ସେ ସୀମା ପାର କରିକି ଆସିବ ନାହିଁ। ଅନୁମତି ନ ନେଇକି ତମେ କୌଣସି ବି ଘରେ ପଶି ପାରିବନି, ଏ କଥାଟା ତାକୁ ଜଣାଅଛି। ମୁଁ ଅପେକ୍ଷା କରିବି, ଦିନେ ନା ଦିନେ ମୋତେ ନିଶ୍ଚୟ ମିଳିବ। ମୁଁ ତ ଛାତି ପାଡ଼ି ତା କଲିଜା ଖାଇ ତା ରକ୍ତ ପିଇବି। ତା ଆଗରେ ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ଭୈରବ ଯେମିତି ବଞ୍ଚି ନ ପାରୁ, ତାକୁ ବି ଶିଳା ରୂପରେ ବଦଳେଇ ଦିଅ, ନହେଲେ ସେ ବଞ୍ଚିଯିବ। 2.5 ବର୍ଷରେ ଅସୁରେନ୍ଦ୍ରର କୁରିମା ଜପ ସରିଯିବ। କୁରିମା ଖଣ୍ଡା ନେଇକି ଆସିବା ଯାଏଁ ପଦ୍ମାବତୀ ଆଉ ଭୈରବକୁ ଏଇଠି ଥିବାକୁ ପଡ଼ିବ। ତାପରେ ସେ ମୃଗାବତୀକୁ ସେ 2 ଜଣଙ୍କର ବଳି ଦେଇକି କୁରିମାକୁ ପ୍ରାପ୍ତ କରିପାରିବ, ନହେଲେ ଏତେ ଦିନର ଜାପ ବ୍ୟର୍ଥ ହେଇଯିବ। ମୁଁ ସେ ଭୈରବକୁ କେମିତି ଶିଳାରେ ବଦଳେଇ ପାରିବି? ସେ ତ କମଳା ଭୂତକୁ ବି ହରେଇକି ଗାଁକୁ ପଶି ଆସିଲା। କମଳା ଭୂତରୁ ବଞ୍ଚିକି ଭୂତ ରାସ୍ତାକୁ ପାର କରିକି ଗାଁରେ ପଶିବା ତା ପାଇଁ ବଡ଼ ଜିନିଷ ନୁହେଁ। ତା ଗୋଡ଼ ତଳେ ବେତାଳ ତିଲ ପାଇଁ ତାକୁ କୌଣସି ବି ଭୂତ ପ୍ରେତାତ୍ମା ତାକୁ ଛୁଇଁ ପାରିବେ ନାହିଁ। ଆଉ ସେ ଏ କଥା ଜାଣୁନି। ତାହେଲେ ମୁଁ ବି ତାର କ'ଣ କିଛି ବି କରିପାରିବିନି? ତମେ କରିପାରିବନି ସାତ୍ରିକା, ତମେ ବି ଗୋଟେ ପିଶାଚ। ତାକୁ ଶିଳାରେ ବଦଳେଇବା ପାଇଁ କହୁଛ, ସେପଟେ କମଳା ଭୂତ ବି କିଛି କରିପାରୁନି, ଆଉ ଏପଟରେ ମୁଁ ବି କିଛି କରିପାରିବିନି। ତାକୁ ଶିଳାରେ ପୁଣି କେମିତି ବଦଳେଇବା ଆମେ? କୁରିମା ଗ୍ରନ୍ଥର 18ତମ ଭାଗ ଖୋଳ, ତମେ ଜାଣିଯିବ। ମାୟାବୀ ଦର୍ପଣ କହିବା ଅନୁସାରେ କ୍ରୁରିମା ଗ୍ରନ୍ଥ 18 ଅଧ୍ୟାୟ କଢ଼ାଗଲା। ଓ କନ୍ୟା ଖୋଜିଲା ବେଳେ ବର ଗାଁରେ ପାଦ ଧୋଇବା ପରେ ତାକୁ ଗୋଟେ ମନ୍ତ୍ରରେ ବାନ୍ଧି ହବ। ବହୁତ ଭଲ, ବହୁତ ଭଲ। ଏଇଭଳି କ୍ରୁରିମା ଗ୍ରନ୍ଥରେ ପଡ଼ିଥିବା ସେ ମନ୍ତ୍ରକୁ ସେ ଜୋରେ ଜୋରେ ପଢ଼ୁଥାଏ। चट्टान रूप शव मृत्यु मृगामुत्रु मृग्ध्य मातृशोकाख्या तंत्र त्रम व्रम क्रम। ସେଇ ମନ୍ତ୍ର ସୁନସାନ ଗାଁରେ ଯେମିତି ଜୋରେ ଶୁଭୁଥାଏ। ଘର ଭିତରେ ଲୁଚି ରହିଥିବା ଭୈରବ ସେ ମନ୍ତ୍ର ଦ୍ୱାରା ଧୀରେ ଧୀରେ ସେ ପଥରରେ ବଦଳିଗଲା। ସକାଳ ହେଉଥିଲା, ତେବେ ସାତ୍ରିକା ଉଡ଼ି ଉଡ଼ି ଗୁମ୍ଫା ଭିତରକୁ ଚାଲିଗଲା। ସକାଳ ବି ହେଇଗଲା। କନ୍ୟାକା ଦୌଡ଼ି ଯାଏ ଗାଁର ଶେଷରେ ଥିବା ଘରକୁ କବାଟ ଖୋଲିକି ଦେଖିଲା ତ ମୁଁ ଭାବିଲି ଏ ଗାଁକୁ ଆସିଥିବା ଲୋକଟା ନିଜକୁ ବଞ୍ଚାଇ ଆମ ଗାଁ ଲୋକଙ୍କୁ ବି ବଞ୍ଚେଇବ, କିନ୍ତୁ ଇଏ ତ ନିଜେ ଶିଳାରେ ବଦଳାଇ ଗଲା। ଆମକୁ କିଏ ବଞ୍ଚେଇବ? ମତେ ମୋ ଘରେ ବନ୍ଦୀ ହେଇକି ରହିବାକୁ ପଡ଼ିବ, ଯେମିତି ସେ ସତ୍ରିକା ପଶାସ ମତେ ଖୋଜି ନ ପାରୁ। କାହିଁକି ନା ଘର ଏରୁଣ୍ଡି ଡେଇଁଲେ ମୋ ଜୀବନ ଯିବାଟା ନିଶ୍ଚିତ। ଏଇ ଜନ୍ମରେ ଆମକୁ ବଞ୍ଚେଇବାକୁ କିଏ ଆସିବ ନା ନାହିଁ ଭଗବାନ ଜାଣନ୍ତି। ଆହୁରି 2 ବର୍ଷ ବିତିଗଲା। ସେପଟେ ଅସୁରେନ୍ଦ୍ରର ମନ୍ତ୍ର ପୂର୍ଣ୍ଣ ହେବା 189 ଦିନ ବଞ୍ଚିଥିଲା। ଗୋଟିଏ ଦିନ ବିଲମପୁରରେ ଗୀତାଞ୍ଜଳି ବଗିଚାରେ ଏକୁଟିଆ ବସିଥିଲା। ଭୀମା ଶଙ୍କର ଆସିଲା। ଗୀତାଞ୍ଜଳି, ମୁଁ ଏତେ ଦିନରୁ ଗୋଟେ କଥା କହିବାକୁ ଚାହୁଁଥିଲି। ଛୋଟବେଳରୁ ମୁଁ ତମକୁ ବହୁତ ଭଲ ପାଏ, ଆଉ ଯଦି ତମେ ବି ମୋତେ ଭଲ ପାଉଛ, ଆମେ 2 ଜଣ ବାହା ହେଇପାରୁ। କ'ଣ କହୁଛ? ମୁଁ ବି ତମକୁ ପସନ୍ଦ କରେ, ହେଲେ ମୋ ବିବାହ ତାରି ସହିତ ହେବ ଯାହାକୁ ମୋ ମା ବାପା ହଁ କହିବେ। ଏତିକି ହିଁ ବହୁତ ଗୀତାଞ୍ଜଳି। ମୋ ବାପା ବାକି ସବୁ ଜିନିଷ ଦେଖିଦେବେ। ତମ ବାପା ମା ଆଉ ତମ ଭାଇକୁ ମନେଇବା ମୋର ବାପାଙ୍କର କାମ। ମୋର ଜୀବନର ଲକ୍ଷ୍ୟ ହେଲା ତମ ଘରର ଜଇଁ ହେବାର। କ'ଣ ଜୀବନର ଲକ୍ଷ୍ୟ? ହଁ, ମୋର ବାପା ଏତେ ଭଲ ନାହିଁ ଯେତିକି ତମେ ଭାବୁଛ। ଭୀମା ଶଙ୍କର କହିଲା ଯେ ସେ ବିଲମପୁରରେ କୋଉ କାରଣରେ ଆସିଛି। ସେ ସୁଭଦ୍ରାକୁ ନିଜ କଥାରେ ଫସେଇ ଭୈରବକୁ ନିଜ ବାପା ଦ୍ୱାରା ଦଣ୍ଡିତ କରିବା କଥା ବି କହିଦେଲା। ମୁଁ ବହୁତ ଥର ବାପାଙ୍କ ବିଷୟରେ ତମକୁ କହିବାର ଚେଷ୍ଟା କରିଲି, ହେଲେ କହିପାରିଲିନି, କାହିଁକି ମୁଁ ତାଙ୍କଠୁ ଡରୁଥିଲି। ଏବେ ଯେତେବେଳେ ତମେ ବି ମୋତେ ଭଲ ପାଉଛ, ହେଲେ ଏ କଥାକୁ ମୋ ମନରେ ରଖିକି ତମ ଆଖିରେ ଆଖି ମିଶେଇକି ମୁଁ କଥା ହେଇପାରୁନି। ସେଥିପାଇଁ ମୋର ବାପାଙ୍କର ସବୁ ଷଡ଼ଯନ୍ତ୍ର ମୁଁ ତମକୁ କହିଲି। ମୋର ମନ ଟିକେ ହାଲକା ହେଲା, ହେଲେ ମୋର ପ୍ରେମ ତମ ପାଇଁ ସତ। ତମର ସଚୋଟ ପାଣି ଆଉ ସତ କଥା ଶୁଣି ଭୀମା ଶଙ୍କର ମୋ ମନକୁ ତମେ ଆହୁରି କିଣିନେଲ। ମୋ ବଡ଼ ଭାଇଙ୍କୁ ତମ ବାପାଙ୍କ ବିଷୟରେ କହିବାକୁ ହବ। କୁହ ଗୀତାଞ୍ଜଳି, ଜମିଦାରଙ୍କୁ ଜଣା ହେବା କଥା କି ମୋର ବାପା କେତେ ବଦମାସ। ମୋର ବାପାଙ୍କ ଯୋଗୁଁ ହିଁ ତମର ଭାଇର ଭୈରବଙ୍କର ମୃତ୍ୟୁ ହେଲା। ମୋର ବାପା ଉଦୟ ପ୍ରକାଶକୁ ତାହାର ଶାସ୍ତି ମିଳିବା କଥା। ଏଟା ହେଲେ ମୋର ଜେଜେ ଶତ୍ରୁଘ୍ନ ବି ଖୁସି ହେବେ। ଗୀତାଞ୍ଜଳି ଆଉ ଯଶବନ୍ତ ଯାଇ ମା ସୁଭଦ୍ରାକୁ ସବୁ କଥା ବିସ୍ତାରରେ କହିଲେ।
ମା ଛୋଟବେଳରୁ ତମେ ଭୈରବ ଭାଇଙ୍କ ଉପରେ ମିଛରେ ରାଗୁଥିଲ। ଆପଣ ଉଦୟ ପ୍ରକାଶର କଥା ଶୁଣିକି ତାଙ୍କର ମୃତ୍ୟୁର କାରକ ହେଲେ। ମୁଁ ଏତେ ଦିନ ଯାଏ ସେ ଉଦୟ ପ୍ରକାଶ କଥାରେ ପଡ଼ି ସବୁ ସତ ମାନି ନେଲି। ନିଜର ସ୍ୱାର୍ଥ ହିଁ ମୋ ଆଖି ଉପରେ ପୁଟୁଳି ବାନ୍ଧିଦେଲା। ମୁଁ ଗରିବ ପଣ ଛଡ଼ା କିଛି ଦେଖିନଥିଲି, କିନ୍ତୁ ଜମିଦାର ବାବୁ ଯେତେବେଳେ ମୋତେ ବାହାଘର ପ୍ରସ୍ତାବ ଦେଲେ ମୋ ଭାଗ୍ୟକୁ ମୁଁ ଭରସା କରିପାରିଲିନି। ମୁଁ ଡରି ଯାଇଥିଲି ସେ ମୋତେ ଦାସୀ କରିଦେବେ, ଆଉ ସେଇଥିପାଇଁ ହିଁ ମୋ ପେଟରୁ ଜନ୍ମ ହେଇଥିବା ତମ ଦି ଜଣଙ୍କୁ ହିଁ ସବୁ ସମ୍ପତ୍ତିର ମାଲିକ କରିବାକୁ ମୁଁ କହିଲି। ଆଉ ଭୈରବର ମୃତ୍ୟୁର କାରଣ ବି ମୁଁ ହେଲି। ତମେ ଯାଇ ବାପାଙ୍କୁ ସବୁ କଥା କହିଦିଅ। ମୁଁ ଦଣ୍ଡିତ ହେଲେ ବି ମୁଁ ଦୁଃଖୀ ନୁହେଁ। ବାପାଙ୍କୁ କହିବା ଆଗରେ ଦିୱାନ ଶତ୍ରୁଘ୍ନକୁ ଏ ଜିନିଷଟା କହିବା କଥା। ଉଦୟ ପ୍ରକାଶ ତାଙ୍କର ହିଁ ପୁଅ ନା। ଯଶବନ୍ତ ନିଜ ପାଖ ଲୋକ ମୁନିମକୁ କହି ସେ ବିସ୍ତାରରେ ସବୁ କଥା କହିଲେ, ଯାହା ଭୀମାଶଙ୍କର ଗୀତାଞ୍ଜଳିକୁ କହିଥିଲେ। ମୁଁ ମୋର ପୁଅର ମନର ଚୋରକୁ ଜାଣେ, ହେଲେ ତାହାର ମନରେ ଏତେ ଖରାପ ଜିନିଷ ଥିବ ଏଟା ତ ମୁଁ କଳ୍ପନା ବି କରିନଥିଲି। ଡରିବେନି, ଭୈରବ ମରିନି, ମୁଁ ତାକୁ ବଞ୍ଚେଇ ଦେଇଛି। କଣ ମୋର ବଡ଼ ଭାଇ ମରିନି? ଆପଣ ମୋର ବଡ଼ ଭାଇଙ୍କୁ ବଞ୍ଚେଇଛନ୍ତି? ଏଟା ସତ ଦିୱାନ ସାହେବ? ହଁ ବାପା, ମୁଁ ତମ ବଡ଼ ଭାଇ ବିଷୟରେ ଛୋଟବେଳରୁ ଜାଣେ। ଭୈରବ କେବେ ବି ଏତେ ତଳର ଭାବି ପାରିବନି କି ନିଜ ଭାଇ ଭଉଣୀ ଆଉ ମାକୁ ମାରିଦେବ। ଦରକାର ହେଲେ ଭୈରବ ନିଜର ପ୍ରାଣ ଦେବା ପାଇଁ ପ୍ରସ୍ତୁତ ହବ। ମୁଁ ମୋର ବଡ଼ ଭାଇ ବିଷୟରେ ଜାଣୁଛି ଦିୱାନ ସାହେବ, ହେଲେ ମୁଁ ଯେତେବେଳେ ଗାଁରେ ଥିଲିନି ସେତେବେଳେ ମୋର ବାପା ତାଙ୍କୁ ଶାସ୍ତି ଦେଲେ। ମୁଁ ସେ ସମୟରେ ଥିଲେ ସମସ୍ତଙ୍କ ସହିତ ଲଢ଼ିକି ତାଙ୍କର ରକ୍ଷା କରିଥାନ୍ତି। ଏବେ ମୋର ବଡ଼ ଭାଇ କୋଉଠି? ମୋତେ ବି ଏହା ବିଷୟରେ ଜଣା ନାହିଁ। ଏ ଗାଁରେ ପଶିବା ଆଗରେ ତାକୁ ବି ଗୋଟେ ଅଧିକାରର ଦରକାର। ସେଟାକୁ ଖୋଜିବା ପାଇଁ ସେ ଜଙ୍ଗଲକୁ ପଳେଇଛି। ମୋତେ ଜଣା ନାହିଁ ସେ କୋଉଠି। ମୋ ପାଇଁ ଭୈରବ ମୃତ୍ୟୁ ପାଖକୁ ଗଲା, ହେଲେ ଭଗବାନଙ୍କ ଦୟାରୁ ଆପଣଙ୍କ ଦୟାରୁ ସେ ସେଇଠୁ ବାହାରି ଗଲା। କିନ୍ତୁ ମୋତେ ତ ଦଣ୍ଡ ମିଳିବା ଦରକାର। ଦେଖିବା ଜମିଦାର ବାବୁ କ'ଣ ଦଣ୍ଡ ଦେବେ। ଚାଲନ୍ତୁ, ଯାହା ହେଇଛି ତାଙ୍କୁ ବି କହିଦେବା। ନାଇଁ, ଏବେ ନାଇଁ। ସଠିକ ସମୟ ଆସିଲେ ଆମେ ଜମିଦାର ସାହେବକୁ ସବୁ କିଛି କହିଦେବା। ହେଲେ ଏବେ ଆମକୁ ଭୈରବକୁ ଖୋଜିକି ନେଇକି ଆସିବାକୁ ପଡ଼ିବ। ଏ ଜିନିଷ ଆମ ଭିତରେ ରହିବା କଥା। ଯଦି ମୋର ପୁଅ ଉଦୟ ପ୍ରକାଶ ଜାଣିପାରିଲା ଯେ ଆମକୁ ସବୁ କିଛି ଜଣାଅଛି, ହେଲେ ଆହୁରି ଗୋଟେ ଷଡ଼ଯନ୍ତ୍ର ବନେଇବ। ହଁ, ପ୍ରଥମେ ବଡ଼ ଭାଇଙ୍କୁ ଖୋଜିବାକୁ ପଡ଼ିବ। ମୁଁ ଏବେ ବାହାରୁଛି। ଏତିକି କହି ଶୀଘ୍ର ଶୀଘ୍ର ସେ ନିଜ ଘୋଡ଼ା ନେଇ ଜଙ୍ଗଲ ଆଡ଼କୁ ଚାଲିଗଲେ। ଏଇଭଳି ଯଶବନ୍ତ ଭୈରବକୁ ସବୁ ଗଛ ପାହାଡ଼ ସବୁଆଡ଼େ ଖୋଜୁଥିଲା। ବଡ଼ ଭାଇକୁ ଖୋଜି ବୁଲୁଥିଲା। ଆଉ ସେ ମହୁଆ ଗାଁରେ ଜଙ୍ଗଲ ରାସ୍ତା ଆଡ଼କୁ ସେ ଚାଲୁଥିଲା। ଦୁଇ ପାହାଡ଼କୁ ଯୋଡ଼ୁଥିବା ଗୋଟେ ପୁରୁଣା କାଠର ପୋଲ। ଏଥିରେ ଘୋଡ଼ା ନେଇକି ଯିବା ଠିକ୍ ହବନି। ପୁଲ ଏତେ ସଶକ୍ତ ନୁହେଁ। ଏ ମୋର ଭାର ନେଇପାରିବ କି ନାହିଁ କିଏ ଜାଣେ। ଘୋଡ଼ାର ଭାର କେମିତି ନବ? ଏହା ଚିନ୍ତା କରି ସେ ଘୋଡ଼ାକୁ ଗୋଟିଏ ଗଛରେ ବାନ୍ଧିଦେଲେ। ଆଉ ଧୀରେ ଧୀରେ ସେ ପୋଲ ଉପରେ ଚାଲୁଥିଲା। ଯଶବନ୍ତର ଗୋଡ଼ ପୋଲ ଭିତରେ ସେ ସଢ଼ା କାଠରେ ରହିଗଲା। ସେ ଯେତେ ଚେଷ୍ଟା କଲା ପରେ ବି ନିଜ ଗୋଡ଼ ଜମାରୁ ବାହାର ହିଁ କରିପାରୁନି। ସେ ପୋଲରୁ ଓଲଟା ଝୁଲି ଯାଇଛି। ଆଉ ଯଦି କାଠ ଭାଙ୍ଗିଗଲା ସେ ସିଧା ଯାଇ ତଳେ ପଡ଼ିଯିବ। ବଞ୍ଚାଅ, ବଞ୍ଚାଅ, କିଏ ଅଛ ତ ଯଦି ବଞ୍ଚାଅ। ସେଇ ଜଙ୍ଗଲରେ ଝିଟିପିଟି ଭୂତର ଭାଇ ପୋଖରୀ ପାଖରେ ଖେଳୁଥିଲା। ତେବେ ଝିଟିପିଟି ଭୂତ ଭାଇର ଅଦୃଶ୍ୟ ରୂପେ ରକ୍ଷା କରୁଥିଲା। ଏହି ଚିତ୍କାର ଝିଟିପିଟି ଭୂତର କାନରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ନିଜ ଭାଇକୁ ଘରେ ଛାଡ଼ିଦେଇ ଆକାଶରେ ଉଡ଼ିଗଲା। ଆଉ ଚିତ୍କାର ହେଉଥିବା ସ୍ଥାନରେ ଯାଇ ପହଞ୍ଚିଗଲା। ଆଉ ଯଦି ଗୋଟିଏ ମିନିଟ୍ ବି ଡେରି ହେଇଥାନ୍ତା, ତେବେ ଯଶବନ୍ତର ଘାଟିରେ ମୁଣ୍ଡ ଫାଟି ମୃତ୍ୟୁ ହୋଇସାରନ୍ତାଣି। ଝିଟିପିଟି ଭୂତ ଯଶବନ୍ତକୁ ବଞ୍ଚେଇକି ପାହାଡ଼ର ଉପର ଭାଗକୁ ଆଣିଲା। ଯଶବନ୍ତ ଝିଟିପିଟି ଭୂତକୁ ସବୁ ଜିନିଷ ବିସ୍ତାରରେ କହିଲା ଯେ ସେ କିଏ ଆଉ ସେ ଏଇ ଜାଗାକୁ କାହିଁକି ଆସିଛି। କ'ଣ ନିଜର ବଡ଼ ଭାଇର ଖୋଜରେ ବାହାରିଛ? ଜଣା ନାହିଁ କାହିଁକି ଭାଇ ଭାଇର ସମ୍ପର୍କରେ ଭାଇ ଭାଇଙ୍କୁ ଭଲ ପାଇବା ମୋତେ ଭଲ ଲାଗେ। ସାବାସ୍, ମୁଁ ତମକୁ ସାହାଯ୍ୟ କରିବି। ଏପରି କହି ଯଶବନ୍ତକୁ ନେଇ ସେ ମହୁଆକୁ ଚାଲିଗଲା। ସେପଟେ ମନ୍ତ୍ରୀବାଲି କାକି ନିଜ ଜପ ସମାପ୍ତ କରି
ବେତାଳ ଯଜ୍ଞର ବ୍ୟବସ୍ଥା କରୁଥିଲେ। ଝିଟିପିଟି ଭୂତ ୟଶବନ୍ତ ବିଷୟରେ ସବୁକିଛି ମନ୍ତ୍ରବାଲି କାକୀଙ୍କ ସାମ୍ନାରେ କହିଲା। ମୁଁ ଗୋଟିଏ ଭୟଙ୍କର ଶକ୍ତି ସହ ଲଢ଼ୁଛି, କିନ୍ତୁ ମୋତେ ତମ ସାହାଯ୍ୟ କରିବା କଥା କାହିଁକି ନା ତମେ କହିଛ ତମେ ନିଜ ବଡ଼ ଭାଇ ପାଇଁ ଆସିଛ। ତାପରେ ମାୟାବୀ ଦର୍ପଣରେ ନିଜ ବଡ଼ ଭାଇର ନାଁ ଗାଁ କହି ମାୟାବୀ ଦର୍ପଣ ମୋତେ ଦେଖା ଦେଖା, ଭୈରବ କୋଉଠି ଅଛି? ମାୟାବୀ ଦର୍ପଣ ସମ୍ପୂର୍ଣ୍ଣ ଭାବେ କଳା। ଏମିତି କୋଉ ଜାଗା ଅଛି ମାୟାବୀ ଦର୍ପଣ ବି ପହଞ୍ଚି ପାରୁନି? ହେଲେ କ'ଣ ମୋର ଭାଇଙ୍କ ପ୍ରାଣ କ'ଣ ସୁରକ୍ଷିତ ନୁହେଁ? ଯଦି ସେ ମରି ଯାଇଥାନ୍ତା ତା ଆତ୍ମା ବି ଦେଖାଯାଇଥାନ୍ତା। ଏଥିରେ ଦେଖାଯାଉନି ମାନେ ସିଏ ମରିନି, ୟା ମାନେ ସେ କୌଣସି ସଙ୍କଟରେ ଅଛି। ତା ମା ବାପାଙ୍କ ନାଁ କ'ଣ? ଦେବେନ୍ଦ୍ର ରାଜେଶ୍ୱରୀ। ମାୟାବୀ ଦର୍ପଣ, ଦେବେନ୍ଦ୍ର ଆଉ ରାଜଶ୍ରୀର ପୁଅ କୋଉଠି ଅଛି ଦେଖାଅ। ପୃଥିବୀରେ ସେ ଯୋଉ ରୂପରେ ବି ଅଛି ଦେଖାଅ। ଏତିକି କହିଲା ପରେ ମାୟାବୀ ଦର୍ପଣରେ ଶିଳା ରୂପରେ ଥିବା ଭୈରବ ତାଙ୍କୁ ଦେଖାଗଲା, କିନ୍ତୁ ଜଣାପଡ଼ିଲାନି ଯେ ଭୈରବ ଅଛି କୋଉଠି। ଦେବେନ୍ଦ୍ର ରାଜଶ୍ରୀର ପୁଅ ଭୈରବ, ଦେବେନ୍ଦ୍ରର ବଡ଼ ପୁଅ ଆଉ ତମ ଭାଇ। ଦେବେନ୍ଦ୍ରଙ୍କର ପ୍ରଥମ ସ୍ତ୍ରୀର ପୁଅ ହିଁ ମୋର ବଡ଼ ଭାଇ। ଯେଉଁଦିନ ମୋର ଭାଇର ଜନ୍ମ ହେଲା ସେଦିନ ପ୍ରସବ ଯୋଗୁଁ ମୋର ବଡ଼ ମାଙ୍କର ମୃତ୍ୟୁ ହୋଇଗଲା। କିଛି ବର୍ଷ ପରେ ମୋର ବାପା ସୁଭଦ୍ରା ନାଁର ଗୋଟେ ସ୍ତ୍ରୀ ସହିତ ବାହା ହେଲେ। ଆମେ ତାଙ୍କର ହିଁ ଛୁଆ, ମୁଁ ଆଉ ଭଉଣୀ ଗୀତାଞ୍ଜଳି। ମୁଁ ରାଜଶ୍ରୀକୁ ବହୁତ ଭଲ ଭାବରେ ଜାଣିଛି। ମୁଁ ହିଁ ରାଜଶ୍ରୀ ମରିବା ପୂର୍ବରୁ ଆବାହନ କରି ସେ ଭୂତଟିକୁ ଛଡ଼େଇ ଦେଇଥିଲି। ତମ ବଡ଼ ଭାଇ ବଞ୍ଚିଛି, କିନ୍ତୁ ଗୋଟିଏ ଶିଳା ରୂପରେ ବଞ୍ଚିଛି। ମୁଁ ଖାଲି ଥରେ ଠିକଣା ଜାଣିଗଲା ପରେ ନିଶ୍ଚିତ ରୂପରେ ତମ ବଡ଼ ଭାଇକୁ ବଞ୍ଚେଇ ପାରିବି। କିନ୍ତୁ ମୁଁ କହିଲି ନା, ବହୁତ ବଡ଼ ବିପତ୍ତି ଆସୁଛି। ମୁଁ ତାକୁ ଅଟକାଇବା ପାଇଁ ଅଛି ଏଠି। ସେଥିପାଇଁ ମୁଁ ଆଉ ଝିଟିପିଟି ଭୂତ ଗୋଟେ ଆଡ଼େ ଯିବୁ, ଲୋକି ଗୋଟେ ଆଡ଼େ ଯିବ। ମୁଁ ବିଲେଇ ଭୂତ ଆଉ ବାମନ ଭୂତକୁ ଅଲଗା ଅଲଗା ରାସ୍ତାରେ ପଠେଇବି। ଯେତେବେଳେ ଭାଇର ଶିଳା ମିଳିଯିବ ଏଇ ଜାଗାକୁ ନେଇ ଆସିବୁ, ମୁଁ ସମ୍ଭାଳି ଦେବି। ଏତିକି କହି କାକି ବିଲେଇ ଭୂତ, ବାମନ ଭୂତ ଆଉ ଲୋକିକୁ ଡାକି ସବୁ ଜିନିଷ ବିସ୍ତାରରେ କହିଲେ। ତାକୁ ସବୁକିଛି ବିସ୍ତାରରେ କହି କିଏ କୋଉ ଦିଗରେ ଯିବ ବୋଲି ଇଙ୍ଗିତ ବି କଲେ। ଭୂତ ୟଶବନ୍ତ ପୂର୍ବ ଆଡ଼କୁ ସେ ଆଗକୁ ବଢ଼ୁଛନ୍ତି। बम बगीनी बगूते बम बजीरे, हम हिरनी किरते कदा कजीरे, उड़ते मिरते बम बुस्वाहा, उड़ते मिरते हम हुस्वाहा। अजुम्बा अजुम्बा, जम्बर जम्बो अजुम्बा, जम्मात पे अजुम्बा, कम्बर कम्बो अजुम्बा, आब्रका बाब्रका हम फट स्वाहा, फटाफट स्वाहा। ମନ୍ତ୍ରୀବାଲି କାକି ବେତାଳ ଯଜ୍ଞର ବ୍ୟବସ୍ଥା କରୁଛନ୍ତି। ମା, ମୋର ଗୋଟେ ପ୍ରଶ୍ନ ଅଛି, ମୁଁ କ'ଣ ପଚାରିପାରେ? ପଚାର ଲୋକି। ଆମର ବେତାଳରେ ଏତେ ଶକ୍ତି ନାହିଁ ନା? ହେଲେ ବେଳେବେଳେ ଜପ କରିବା ପରେ କିମ୍ବା ଗୋଟେ ବଳି ଦେଲେ ଆଉ କଠିନ ଜାପ କରିବା ପରେ ସେ ଆମକୁ ରାସ୍ତା କୁହେ। ହେଲେ ଆମର ଡାକିବା ପରେ ବି ସେ ଆମକୁ ସାହାଯ୍ୟ କରୁନି କାହିଁକି? ମନୁଷ୍ୟକୁ ଭୋଜନରୁ ଉର୍ଜା ମିଳେ। ଯଦି ସେ ନ ଖାଏ ତା ପରଦିନ ସେ ଦୁର୍ବଳ ହୋଇପଡ଼େ। ଆଉ ବେତାଳର ଉର୍ଜା ହେଉଛି ଆମର ଜପ। ମନ୍ତ୍ର ଅଭ୍ୟାସ ରକ୍ତ ବଳିଦାନରୁ ଆସେ। ବେତାଳ ଶକ୍ତି ପୁଣି ଆସିକି ଆମର ସାହାଯ୍ୟ କରିବ। ବ୍ରହ୍ମାଣ୍ଡରେ କୌଣସି ଶକ୍ତି ଶାଶ୍ୱତ ନୁହଁ, ତାହା ବେତାଳ ଶକ୍ତି ହେଉ କି ପାତାଳ ଶକ୍ତି। ଓ, ଆମ ମନ୍ତ୍ରରେ ଏତେ ରହସ୍ୟ। ହଉ ଠିକ୍ ଅଛି, ମୁଁ ଆସେ ମା। ଲୋକି ଏତିକି କହିକି ଉଡ଼ିଗଲା। ଚାରିଜଣ ଅନ୍ୟ ଅନ୍ୟ ଦିଗରେ ଚାରିଆଡ଼େ ଖୋଜି ବୁଲୁଥିଲେ। ମନ୍ତ୍ରବାଲି କାକି ବେତାଳ ଯଜ୍ଞକୁ ପୂରଣ କରି ସେଥିରେ ଅବସ୍ଥିତ ଥିବା ମୃତ କାଉର ଅନ୍ତିମ ସଂସ୍କାର। ବେତାଳର ରୂପ କଳା ଧୂଆଁ ଭଳି ଦେଖାଯାଉଥିଲା। କୌଣସି ଶକ୍ତି ମୃଗାବତୀର ବନ୍ଦୀ। ମୃଗାବତୀକୁ ରବିବାର ଅମାବସ୍ୟାର ମଧ୍ୟରାତ୍ରିରେ 12ଟା ବାଜିକି 2ଟା ବେଳେ ଜନ୍ମ ନେଇଥିବା ଯୋଡ଼ାକୁ ନିଜ ସାମ୍ନାରେ ତାଙ୍କର ବାହା କରେଇକି 11 ବର୍ଷ କୁରିମା ଜାପ କରିକି କୁରିମା ଖଣ୍ଡାରୁ ମୃଗାବତୀକୁ ସେ ଯୋଡ଼ାର ବଳି ଦେଲେ ତାକୁ କୁରିମା ଶକ୍ତି ମିଳିଯିବ। ସେ ଯୋଡ଼ାକୁ ଖୋଜିକି ବାହାର କର। ଏତିକି କହି ବେତାଳର ସ୍ୱର ପୁରା ଅନ୍ତର୍ଧ୍ୟାନ ହୋଇଗଲା। ଲୋକି ଯିଏ ଭୈରବ ଶିଳା ପାଇଁ ପଶ୍ଚିମ ଦିଗରେ ଉଡ଼ୁଥିଲା।
ରାମପୁରାରେ ବାଜୁଥିବା ବାଜାକୁ ସେ ଶୁଣିଲା। ଏହା ଶୁଣି ସେ ସେଇ ଗାଁରେ ଓହ୍ଲେଇକି ସମସ୍ତଙ୍କୁ ପଚାରି ବୁଝିଲା। ଶୁଣ ସମସ୍ତେ ଶୁଣ, ରାମପୁରା ଗାଁର ଗାଁ ପ୍ରଧାନ ଜମିଦାର ଗଜାନନ ଦାସର ଗୋଟେ ପୁତ୍ରୀ ପଦ୍ମାବତୀକୁ କୌଣସି ପିଶାଚ ଉଠେଇ ନେଇ ଯାଇଛି। ତାକୁ ଖୋଜିଲେ ଭଲ ପୁରସ୍କାର ଦିଆହବ। ପଦ୍ମାବତୀକୁ ବଞ୍ଚେଇକି ନେଇ ଆସୁଥିବା ଲୋକର ବାହା ମାଲକିନ ସହିତ କରେଇକି ଜମିଦାରର ଘରର ଉତ୍ତରାଧିକାରୀ ଘୋଷଣା କରହବ। ପ୍ରାହୁସାର ପ୍ରାହୁସାର। ଗଜାନନ ଦାସର ଘୋଷଣା ଶୁଣିକି ମୁଁ ଆସିଲି। ଯାହା ବି ସାହାଯ୍ୟ ଦରକାର ଥିବ ମୁଁ କରିବି, ହେଲେ କିଛି ଜିନିଷ ମୋତେ ଜାଣିବାକୁ ପଡ଼ିବ। ଆପଣଙ୍କୁ ସେ ଦିନ ମନେ ଅଛି କି ଯେଉଁଦିନ ଆପଣଙ୍କର ଝିଅ ନିଖୋଜ ହେଲେ? ତାଙ୍କ ବ୍ୟବହାର କରିଥିବା କିଛି ଲୁଗା ଅଛି ଆପଣଙ୍କ ପାଖରେ? ତା ସହିତ ତାହାର ଜନ୍ମ ତିଥି ଏସବୁ କହିପାରିବେ କି ମୋତେ? ଗଜାନନ ଦାସ ଠାରୁ ପଦ୍ମାବତୀ ବିଷୟରେ ସବୁ କିଛି ଜାଣିବା ପରେ ପଦ୍ମାବତୀ ଦ୍ୱାରା ବ୍ୟବହାର କରାଯାଇଥିବା କପଡ଼ାକୁ ନେଲେ ଆଉ ପୁଣି ମହୁଆକୁ ଫେରି ଆସିଲା। ଲୋକିକୁ ଦେଖିଲା ପରେ ମନ୍ତ୍ରବାଲି କାକି, ଓ ଲୋକି, ବେତାଳ କହ, ମୁଁ ଅଷ୍ଟନେତ୍ରକୁ ଦେଖିଲି। ଯଦି ତାହା ଦୁଷ୍ଟଙ୍କ ହାତକୁ ପଡ଼ିଗଲା ବହୁତ ବିପଦ। ଏଥିରେ ମାନବ ସମାଜକୁ କେହି ରକ୍ଷା କରିପାରିବେନି। ବେତାଳ ଯାହା କିଛି ବି କହିଲା ସବୁ ଲୋକି ଆଗରେ କହିଲେ। ରବିବାର ଅମାବସ୍ୟାର ମଝି ରାତିରେ 12:02 ମାର ମୃତ୍ୟୁ ସହିତ ଜନ୍ମ ହୋଇଥିବା ଛୁଆ। ମା, ଯେତେବେଳେ ମୁଁ ପଶ୍ଚିମ ଦିଗରୁ ଭୈରବଶିଳାକୁ ଖୋଜୁଥିଲି, ହେଲେ ମୋତେ ନକ୍ଷତ୍ର ତିଥିରେ ଜନ୍ମିଥିବା ଗୋଟେ ଝିଅ ବିଷୟରେ ଜଣାପଡ଼ିଲା। ତା ନାଁ ପଦ୍ମାବତୀ। ରାମପୁରାରେ ଗଜାନନ ଦାସ ଯାହା ବି ସବୁ କହିଲେ ସବୁ କଥା ବିସ୍ତାରରେ କାକିଙ୍କ ଆଗରେ କହିଲେ। ମନ୍ତ୍ରବାଲି କାକି ପଦ୍ମାବତୀର ଜନ୍ମ ତିଥି, ପଦ୍ମାବତୀର ମା ବାପାଙ୍କ ବିବରଣୀରେ ମାୟାବୀ ଦର୍ପଣ ଦେଖା, ପଦ୍ମାବତୀର ଠିକଣା ଦେଖା। ପଦ୍ମାବତୀ ବି ଶିଳା ରୂପରେ, ୟା ଅର୍ଥ କିଛି ତ ଅଛି। ଲୋକି, ବିଲମପୁରକୁ ଯା, ସେଟା ହେଉଛି ଭୈରବର ଜନ୍ମସ୍ଥଳୀ। ଭୈରବର ସାନ ମାଟ ସୁଭଦ୍ରା ଠାରୁ ତା ଜନ୍ମ ତିଥି ଠିକଣା ସବୁ ନେଇକି ଆସ। ଠିକ ଅଛି ମା। ଏତିକି କହି ଲୋକି ସେଇ ଜାଗାରେ ଉଡ଼ିଗଲା ଆଉ ବିଲମପୁର ଆଡ଼କୁ ସେ ଚାଲିଗଲା। ସୁଭଦ୍ରା ଅନୁସୟା କାକିଙ୍କୁ ପଚାରି ଲୋକି ଦ୍ୱାରା ପଚରା ଯାଇଥିବା ବିବରଣୀକୁ ଲୋକିକୁ କହିଲା। ତାମାନେ ପଦ୍ମାବତୀର ଜମୟର ସମୟ ଆଉ ତିଥି, ଭୈରବର ଜନ୍ମ ତିଥି ଆଉ ସମୟ ଗୋଟେ। ତାମାନେ ଏମାନଙ୍କର ବଳି ମୃଗାବତୀକୁ ଦିଆହବ। ଆମକୁ ଏଟା ଅଟକେଇବାକୁ ପଡ଼ିବ। ହଁ ହଁ। ଏହା ଚିନ୍ତା କରି ସେଇଠୁ ଉଡ଼ି ଆସି ମନ୍ତ୍ରବାଲି କାକିଙ୍କୁ ଭୈରବର ଜନ୍ମ ସମୟ, ଦିନ ଆଉ ତିଥି ବିଷୟରେ ସେ ବହୁତ ବିସ୍ତାରରେ କହିଲା। ଏଇ କଥା ବର୍ତ୍ତମାନ ଆମମାନଙ୍କ ଭିତରେ ରହିବା କଥା। ଏଇ କଥା ଜମଦଗ୍ନିଙ୍କ ପାଖକୁ ଯିବା କଥା। ଚାଲ ସମସ୍ତେ ନିଶାଚରଙ୍କ ପାଖକୁ ଚାଲ। ହଠାତ୍ ଗୋଟିଏ କୁମ୍ଭୀର ଆସିବାରୁ ସେ ତଳେ ଗଳି ପଡ଼ିଲା ଆଉ ୟଶବନ୍ତ ଛିଟିପିଟି ଭୂତର ହାତରୁ ପାଣିରେ ଗଳି ପଡ଼ିଲା। ୟଶବନ୍ତ ଗୋଟେ ଭଉଁରୀରେ ଗଳି ପଡ଼ିଲା। ଝିଟିପିଟି ଭୂତ ନିଜର ସବୁ ଶକ୍ତି ଲଗାଇ ତାକୁ ବଞ୍ଚେଇବାକୁ ବହୁ ଚେଷ୍ଟା କଲା, କିନ୍ତୁ ୟଶବନ୍ତ କୋଉଠି ବି ମିଳିଲାନି। ଝିଟିପିଟି ଭୂତ ପାଣିରୁ ବାହାରକୁ ଚାଲି ଆସିଲା। ହେ ଠାକୁର, କ'ଣ ହେଲା ଏ ଯଶବନ୍ତର? ଶବ ବି ମିଳିଲାନି। ତଳେ ଦେଖିଲେ ତ ଏତେ ଗୁଡ଼ା କୁମ୍ଭୀର ଅଛି।
ଯଦି କୁମ୍ଭୀରମାନେ ଖାଇଗଲେ ହେଲେ ରକ୍ତ ମାଂସ ଲୁଗାପଟା କିଛି ତ ଦିଶିବା କଥା। ପାଣିରେ ତ ରକ୍ତ ଦିଶୁନାହିଁ। ଯଶବନ୍ତର କିଛି ଜଣା ନାହିଁ। ଏବେ ମନ୍ତ୍ରକାକିକୁ କ'ଣ କହିବି?